ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସାଧା ସୁପ୍। ପ୍ରଥମେ କଡ଼ାଇ ବସାଇ କିଛି ଅଳ୍ପ ତେଲ ନେଲି। ସେଇ ତେଲ ଗରମ ହେବା ପରେ ଭେଜିଟେବୁଲକୁ ଛୋଟ ଛୋଟ କରି କାଟି ସେଇ ଭେଜିଟେବୁଲକୁ ଗରମ ତେଲରେ ପକାଇଦେଲି। କିଛି ସମୟ ତାକୁ ଫ୍ରାଏ କରିଲି। ଫ୍ରାଏ କରିବା ପରେ ସେ ଗରମ ହୋଇଗଲେ ତାକୁ ଲଙ୍କା ଲଙ୍କା ପକାଇ ଟିକେ ରୋଷ୍ଟ କରିଲି। ସେ କଟୁନୁ। ଆଜି ଯେହେତୁ ଗୁରୁବାର, ମୋ ପୁଅ କହିଲା, "ମୁଁ ସୁପ୍ ଖାଇବି ମାମା।" କିନ୍ତୁ ସୁପ୍ ତ ଗୁରୁବାର ବାହାର ଜିନିଷ ଖାଇବାକୁ ମନା କଲି, ସେଥିପାଇଁ ଘରେ ବନାଇଲି। ହେଲା, ଘୋଡ଼ାର ପଳେଇ କିଛି ସମୟ ତେଲରେ ଭାଜିବା ପରେ ଘୋଡ଼ାଇ ୱେଟ୍ କଲି। ୱେଟ୍ କଲା ପରେ ତାକୁ ଭଲ ଭାବରେ ଘାଣ୍ଟି ସେଥିରେ କିଛି ହଳଦୀ ଗୁଣ୍ଡ, ଯେହେତୁ ପୁରା ହ୍ୱାଇଟ୍ ହେଲେ ଭଲ ଦେଖାଯିବନି, କିଛି ହଳଦୀ ଗୁଣ୍ଡ, ଲଙ୍କା ମଧ୍ୟ କାଟିଲି। ଯେହେତୁ ମୁଁ ଲଙ୍କା ପ୍ରଥମେ ପକାଇବା କଥା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ପରେ ଲଙ୍କା ଟିକେ କାଟି ପକାଇଦେଲି। ପରେ ସେଥିରେ ଭଲ ଭାବରେ ଘାଣ୍ଟି ତାକୁ ଭଲ ଭାବରେ ଫ୍ରାଏ କରି ଓଲଟେଇ ସେଥିରେ ଲୁଣ ବି ପକାଇବାକୁ ପଡ଼ିବ। ଯାଇ ଲୁଣ ଆଣେ। ଲୁଣ ଟିକେ ପକାଇଲି। ଯେହେତୁ ଏଇଟା ସାଧା ସୁପ୍ ଭେଜିଟେବୁଲର, ସେଥିପାଇଁ ଏକଦମ ସାଧା, ଏଥିରେ ଆଉ କିଛି ପଡ଼ିବ ନାହିଁ। ତାକୁ ଭଲ ଭାବରେ ଘାଣ୍ଟି ଓଲଟେଇ, ଯେହେତୁ କମ୍ ତେଲରେ ହେଉଛି, ସେଥିପାଇଁ ତାକୁ ଭଲ ଭାବରେ ଓଲଟା ଓଲଟି କରି ଘାଣ୍ଟିବାକୁ ପଡ଼ିବ। ମୁଁ ଘରେ ପ୍ରଥମ ଥର ପାଇଁ ସୁପ୍ ବନାଉଛି, ଦେଖିବା କେମିତି ହୁଏ। ମୁଁ କାହାଠୁ ଶିଖିନି ମଧ୍ୟ। ତାକୁ ଭଲ ଭାବରେ ଘାଣ୍ଟିକି ସେ ପୁରା ନରମ ହୋଇଗଲାଣି, ଅଳ୍ପ ହୋଇଗଲାଣି ସିଝି, ବହୁତ କମିଯିବ। ପରେ ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିଲା। କିଛି ଗରମ ପାଣି ମୁଁ ଆଗରୁ ବନେଇ ରଖିଥିଲି। ସେ ସିଝିଗଲା ପରେ ତାକୁ ଗରମ ପାଣି ଦେଇଦେଲି। ଯେହେତୁ ଲୁଣ ଲୁଣ ନିଜ ଇଚ୍ଛା ଅନୁସାରେ ପକାଇବ, କାହାକୁ କେତିକି ଲୁଣ ପସନ୍ଦ। ମୁଁ ଟିକେ ଅଲଣା ଖାଏ, ସେଥିପାଇଁ ଅଲଣା ହିଁ ଦେଇଥାଏ। ତାପରେ ଆରାରୁଟ୍ ପାଉଡ଼ରକୁ ଆଣି ଅଳ୍ପ ପାଣିରେ ସେଠୁ ଘାଣ୍ଟି ସେ ମଣ୍ଡ ଟାଇପ୍ କରିଦେଲି କିଛି। ସେ ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼େ। ଯେହେତୁ ଚାମଚରେ ଘାଣ୍ଟିଲେ ହେବ ନାହିଁ, ତାକୁ ମୋତେ ହାତରେ ଘାଣ୍ଟିବାକୁ ପଡ଼ିଥିଲା। ତାପରେ ସେ ଫୁଟିଲା ପରେ ସେଇ ଆରାରୁଟ୍ ପାଉଡ଼ରକୁ, ସେ ଘାଣ୍ଟିଥିବା ପତଳା ପାଣିଟାକୁ ଘାଣ୍ଟି ଆମେ କିଛି ସମୟ ଫୁଟାଇ ଦେବା। ଦେଖନ୍ତୁ, ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଯେହେତୁ ସାଧା ସୁପ୍, ଏଥିରେ କିଛି ପଡ଼ିନି ମସଲା, ଭଲ ଲାଗିବ। ପିଲାମାନଙ୍କ ପାଇଁ ବହୁତ ଭଲ। ଯେହେତୁ ବାହାରେ ଖାଇବା ଦ୍ୱାରା ସାଇଡ଼୍ ଏଫେକ୍ଟ ହୁଏ, ଏ ଘରେ ସେଥିପାଇଁ ସାଧା ସୁପ୍। ଏ ହେଉଛି କସ୍ତୁରୀ ମେଥି, ଯାହାକି ପତ୍ରଟା, ତାହା ପଡ଼ିଲେ ଟିକେ ବାସ୍ନା ଆସିଥାଏ। କସ୍ତୁରୀ ମେଥି ପକାଇ ଭଲ ଭାବରେ ଘାଣ୍ଟି ଦେଲି। ସେ ଫୁଟିବାକୁ ଲାଗିଲାଣି, ସେ ଫୁଟିଲାଣି, ଦେଖନ୍ତୁ ଭଲ ଭାବରେ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ସେ ଫୁଟିବାକୁ ଲାଗିଲାଣି। ସେଥିରେ ମୁଁ ଯେହେତୁ ମୋ ପୁଅ ଟିକେ ବାହାରେ ଖାଇବା ଅଭ୍ୟାସ ହେଇଗଲାଣି, ସେ କହିଲା, "ମମି, ଲଙ୍କା ଗୁଣ୍ଡ ଟିକେ ଦିଅ।" ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଲି ବାଧ୍ୟ ହୋଇ। ତାପରେ ସେଇ ଆରାରୁଟ୍ ପାଉଡ଼ରକୁ ଟିକେ ପାଣି କରି ସେଥିରେ ଲୁଣ ଦେଇ ସେ ଛାଣିଦେଲି। ଯେହେତୁ ଚିପ୍ସ ତିଆରି ହୋଇଛି, ଚିପ୍ସ ଟିକେ, ସାଧା ସୁପ୍ ତ ଭଲ ଲାଗିବନି, ତା ଉପରେ ଚିପ୍ସ ଟିକେ ପକାଇଦା। ଚିପ୍ସକୁ ମଧ୍ୟ ଛାଣିଦେବି। ପିଲାମାନେ ବି ଖୁସି। ବାହାରେ ତ ଖାଇବା ଅପେକ୍ଷା ଘରେ ଟିକେ ଭଲ ଲାଗିବ, ପିଲାମାନେ ଖୁସି ହେବେ ବୋଲି ଚିପ୍ସ ଛାଣିଦେଲି। ମମ୍ମି। ଦେଖନ୍ତୁ, ଘରେ ଥରେ ବନାଇ ଦେଖନ୍ତୁ, ଭଲ ଲାଗିବ ଯଦି ବନେଇବେ। ଆମ ଘରେ ପିଲାମାନଙ୍କ ପାଇଁ ସାଧା ଆଇଟମ୍ ଏମିତି ବନେଇଥାଏ ମୁଁ। ମୁଁ କେବେ କାହାଠୁ ଶିଖେନି। ନିଜେ ମନେ ମନେ ଭାବି ଏଇଟା ଏମିତି କଲେ ସେମିତି ହେଇଥାଏ, ସେମିତି କଲେ ସେମିତି ହେଇପାରିବ ବୋଲି ମୁଁ ଭାବିଥାଏ। ଆଉ ଯଦି ମୁଁ କାହାଠୁ ଶିଖିକି ବା ଦେଖିକି କରିବି, ମୋର ସବୁ ଭୁଲ ହୋଇଯାଏ। ପିଲାମାନେ ହସି ହସି ମୋତେ ଫାଲତୁ କରିଦିଅନ୍ତି। ସେଥିପାଇଁ ମୁଁ ନିଜ ଇଚ୍ଛାରେ ଯାହା ଆସେ ତାହା ବନେଇଦିଏ। ଦେଖନ୍ତୁ, ମୋ ପୁଅର ବେଶୀ ଇଚ୍ଛା ଥିଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ରୋଷେଇ ଜିନିଷ ଦେଖାଇବା ପାଇଁ। ତାର ମନର ଖୁସି ପାଇଁ ମୁଁ ଆଜି ଏତିକି ବନେଇଛି। ଦେଖନ୍ତୁ ମୋର ସୁପ୍।